Tapasya. কান্ত, সমস্তে কান্ত, বিজয় দাস সঙ্গে যে বি লাগিছে তা অবস্থা এমতি হয়েছে। বাও কানে হইছ, কি কান্দুছ, আপনার সঙ্গে কি লাগিছ? মোর তো চোড়ে শত্রু, গোটে অনুজা আউ গোটে তপস্যা, সেপটে তপস্যা আউ তা পরিবার আউ এপটে অনুজা। ভাও অনুজা ম্যাডাম আপনার বচ্চার মা হওয়া যাচ্ছ আপন বাপা হওয়া যাচ্ছ, এই সময় কিছু গড়বড় কলে আপনার থানার ঘনা পেলিবাকে পড়ব। না লক্ষ্য না, থানার ঘনা পেলিবা সময় চলে যাই, এবে তো মো পাখে বহু পয়সা, মু কোটিপতি, তা ছড়া মো পিলা মোপাই গোটে নয় খুশি নিয়ে আসছি। লক্ষ্যা মতো লাগুছি খুব শীঘ্র মোর সব স্বপ্ন পূরণ হয়ে যাব। বাও আপনার লাগুছ অনুজা ম্যাডাম আপনার পিলা, মো পিলার যদি কিছু হুয়ে কাহাকু ছাড়ি দেবি, বরবাদ করদেবি সমস্ত মারি দেবি। বাও আপন কাহাক বরবাদ করিব, সে আদ্যাশা আপনার বরবাদ করিবাকু লাগিছ, সেইপাই কোর্টরে আপনার বিষয়ে কহিদেইছ, পুলিশ আপনাকে আরেস্ট করা খোঁজুছ। খোঁজু যেতে খোঁজবা কথা খোঁজু, তাহলে পুলিশ মতো পাইবা আগুরু মু এমিতি কাম করদেবি সে কথা তুই ইমাজিন করে পারিব নি। বাও আমি জানিছ আপনার প্ল্যান জরুর সকসেস হব। হব নুহে, এই সারিছি আর এমতি আগুক হোথিব। না বাপ, আগুরু যে প্ল্যান করেছিল না তপস্যা ম্যাডাম মল না অনুজা ম্যাডাম কর কিছু ঘটিল, মরিবে সমস্তে মরিবে।
तपस्या भी मरिब अनुजा भी मरिब हेले अनुजा मरिबा पूर्वरु ता पेटरे बढ़ुथबा मो छुआटा खाली मो पाखु आनिबाकु दे तापरे तू असली खेल देखिबो ना थिब बाउंश ना बाजिब बैंशी बाओ आमे तो खाली सपना देखुचे हेले समय बड़ बलवान केते बेले कौन हबो किए कहब ए लखिया तू विजय दासर छत्र छाय तले अच्छु आते दिन तुम छत्र छाय तले थी तोर कई किसी करें कि तोर किसी भी हबनी आपन कन सब बेले मोर सांगे थी आमे जदि आज मरीज कल कि दुई दिन हो कालिका सूरज किए देखीच बाऊ तुलसी बड़े ही चंदी की माने तपस्या से घरे नहीं तुलसी किधर इतने सकल से गला कोड़े अरे मत कौन पचार चो वो किम दिखो ही भी नहीं वो भाभी ने काले से तमो को ही की जाई थी वो नहीं नहीं सकल मोर समान से घर देखा ही नहीं काले से गला कोड़े वे तो बाजार को जाई थी वो बाजार बाजार कहीं की जीवो आज तो बाजार जाई था ना से मुझे कहीं की जाई था बाहर कड़ जाई बाहर को से कड़ जीव काम नथिले से कहा घर को जीवा झियो नु ताले कोन ताले नहीं मु कोन कहथिल कि शांति कल हमें ता विषय से कथा उथिले से सब से सुनिनी तो से सुनिबो किमिति से कोन घर थिला नहीं मु केमिति भाबुथिले अरे ए आही परे मनीषा आसवा कथा शुणी से मनीषा पाखक जा मुझे मनीषा को फोन करके देखे हेलो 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 मनीषा अरे माँ तपस्या तो झील को नहीं तो घर आड़े जाइ चुकी नहीं तो मौसी तो ठीक है आसनी नहीं घरे नहीं ना झील को दूरी सकाल सकाल कोड़े बाहर ही जाइ ची भाभी काले तो घर आड़े जाइ थी वो नहीं नहीं मौसी से मो पाखक आसनी काले से गोला कोड़े मौसी आप व्यस्त हो तो बजार जा बजार जा नाले से अमित घर को जाई थाई पारे रुहतु मो फोन कर बुझुच हाँ तू मत फोन कर कहबू हाँ मौसी मु फोन कर जन किए फोन कर तपस्या माँ फोन कर तपस्या सका झील को नहीं कड़े चली जाइए एटी के आई से ही कथा पचार बुझुले अरे से तपस्या केमिटिया झीटा के जाने झीटा को एकुटा धरी बाहर को मारी गला ना मौसा से कथा नुह से अमित घर को जाइ मु फोन कर बुझुच हेलो हाँ मनीषा कह अमित तपस्या तम घर को जाइए कि नहीं तो सी कह झील को धरी आम घर को आसला हेले आज आसने कहीं सी आज आम घर को आसवर था कि ना मु जानी तपस्या माँ साथ मौसी मत फोन करे तपस्या मो पाख को आसे कि नहीं से कथा पचारे मु मना कले से बहुत व्यस्त हो तपस्या घरे क्या को किसी न कह बहुत बेला कौन चली जा भाविली कल तम घर को जा तुमको टे फोन करदे ना नहीं तपस्या ये आसने ठीक अच्छे अमित मु देखु अच्छा तपस्या एका जा झी को सांग नहीं जाइए ना तो झील तुलसी को भी सांगे नहीं जा झी को नहीं से गला कड़े मुमी कह गला मु देखु तुम्हें भी टी देख ठीक अच्छे बापा तपस्या घरे ना तो हाँ बड़ आश्चर्य कथा तपस्या घरे क्या कि नजरे झील को नहीं गला कड़े अच्छा छुआटर देह खराब थी कि बापा कल तो तपस्या आम घर को आसला जदि झील देह खराब था से तो आमको कहीपारे तार मुंड दोष भल है पुणी तार पुराणा गुण बाहरी थी
ସେଥିପାଇଁ କୌଣସି ଗୋଟେ ଜାଗାରେ ତାକୁ ରହିବାକୁ ଇଚ୍ଛା ହଉନଥିବ, ସେଥିପାଇଁ ଘର ଛାଡ଼ି ଚାଲି ଯାଇଥିବ। ଓହୋ ମା, ତୋର ଏଇ ଗୁଣ କେବେ ଯିବ କହିଲୁ? ଆରେ ତୁ କ'ଣ ଜାଣିନୁ, ଅର୍ଥକୁ ଅନର୍ଥ କରିବା ତାଙ୍କର ଗୋଟେ ବଡ଼ ଗୁଣ। ଏଇ ଗୁଣ ପାଇଁ ଆଦ୍ୟାଶ ଯାଇକି ଜେଲରେ, ତଥାପି ତମର ସେ ଗୁଣ ପରିବର୍ତ୍ତନ ହବନି ନାଇଁ? ହଁ, ମୁଁ ତ ଖରା, ମୋ ଗୁଣ କେମିତି ଭଲ ହବ? ମଲେ ଯାଇ ମୋର ପ୍ରକୃତି ବଦଳିବ। ପଢ଼ୁଛୁ ବାପା? ମୁଁ ଦେଖୁଛି ତପସ୍ୟା ଝିଅ ନେଇ କୁଆଡ଼େ ଯାଇଛି। ହଁ ଯା ଯା। ଆମେ କେହି ତ ତାକୁ କିଛି କହିନି, ସେ ଛୁଆଟାକୁ ଧରି ଘରୁ କୁଆଡ଼େ ପଳେଇଗଲା। ଦିନ ଯାକ ସେ ନିଜେ କ'ଣ ଖାଇଥିବ, ଛୁଆଟାକୁ କ'ଣ ଖୋଇଥିବ, ଘର ଛାଡ଼ି ଯିବା ପାଇଁ ତା ମୁଣ୍ଡକୁ ବୁଦ୍ଧି ଆସିଲା କେମିତି? ଆରେ ସେ ଘରୁ ଯାଇଛି ବୋଲି ତମେ କାହିଁକି ଭାବୁଛ ସେ ଘର ଛାଡ଼ି ଚାଲିଗଲା ବୋଲି? ସେ ଘର ଛାଡ଼ିକିରି ଗଲେ ନିଜେ ବଞ୍ଚିବ କେମିତି, ସେ ପିଲାଟାକୁ ବଞ୍ଚେଇବ କେମିତି? ଘର ଛାଡ଼ି ଯାଇନି, ଯଦି ଘରକୁ ଫେରିବାର ଥିଲେ ଫେରି ସାରନ୍ତା। ଆରେ ଫେରିନି ତ ଫେରିବ, ସେ ହୁଏତ ଆଦ୍ୟାଶାକୁ ଜେଲରେ ଦେଖା କରିବାକୁ ଯାଇଥିବ। ନା, ସିଏ ସେଠିକି କେବେ ବି ଯିବ। ତମେ ତ ସବୁ କଥା ଜାଣିଛ, ସିଏ ସେଠିକି ଯିବନି। ସେଥର କେମିତି ସେ ଆଦ୍ୟାଶାକୁ ହାଜତକୁ ଦେଖା କରିବାକୁ ଯାଇଥିଲା? ଥାନା କଥା ଅଲଗା, ଜେଲ କଥା ଅଲଗା। ତମର ସବୁ କଥାରେ ଯୁକ୍ତି, ଯୁକ୍ତି ନ କଲେ ତମକୁ ଶାନ୍ତି ମିଳିବନି। କହିଦେଲେ କ'ଣ ନା, ତପସ୍ୟା ଘର ଛାଡ଼ି ଚାଲିଗଲା। ଆରେ ଯାଉ, ଲିପ୍ସା ମଲା, ଆଦ୍ୟାଶା ଯାଇ ଜେଲରେ ରହିଲା, ତପସ୍ୟା ଏବେ ଘର ଛାଡ଼ି ଚାଲିଗଲା। ବହୁତ ଭଲ ହେଲା, ଯିଏ ଯୁଆଡ଼େ ଗଲେ ମଣିଷ ଟିକେ ଶାନ୍ତିରେ ରହିପାରିବ। ମଉସା, ଆପଣ ଏ କଥା ରାଗରେ କହୁଛନ୍ତି ନା? ନାଇଁ ନାଇଁ, ରାଗରେ କାହିଁ କହିବି, ମୁଁ ଯାହା ବି କହୁଛି ସବୁ ସତ କହୁଛି। ଛାଡ଼ନ୍ତୁ ସେ କଥା, ଆପଣମାନେ ମୋତେ ଆଗ କହିଲେ, ଆଦ୍ୟାଶା କଥାକୁ ନେଇ ତପସ୍ୟାକୁ କିଛି କହିଛନ୍ତି କି? ନା ନା, ସେ କଥା ଆମ ଘରେ ଉଠୁ ବି ନାହିଁ। ତେବେ ସେ ଗଲା କାହିଁକି? ମୋତେ କିନ୍ତୁ ଗୋଟେ କଥା ସନ୍ଦେହ ହେଉଛି, ଆମେ ଯେଉଁ ତପସ୍ୟା ବିଷୟରେ କଥା ହଉଥିଲେ ସେ କଥା ଆଉ ସେ ଶୁଣିଦେଲା କି? କୋଉ କଥା? ଆଚ୍ଛା, ମୋତେ କହିବାରେ କିଛି ଅସୁବିଧା ଅଛି କି? ନାଇଁ, ମାନେ ତୁ ସେ କଥା ଆଗରୁ ଜାଣିଛୁ? ମୁଁ ଜାଣିଛି। କୋଉ କଥା? ଯୋଉ ବିଷୟରେ ତୁ ତପସ୍ୟାକୁ କହିବାକୁ ଆସିଥିଲୁ। ମୁଁ କୋଉ ବିଷୟରେ କହିବାକୁ ଆସିଥିଲି ଆପଣମାନେ କେମିତି ଜାଣିଲେ? ଏଇ ତପସ୍ୟାର ଜନ୍ମ କଥା, ସିଏ ଆମ ନିଜ ଝିଅ ନୁହେଁ। ତୁ ସେ କଥା ତ କହିଛୁ। ମଉସା, ଆପଣ ଏକଥା କେମିତି ସନ୍ଦେହ କରିପାରିଲେ ମୁଁ ତପସ୍ୟାକୁ ଏକଥା କହିବି? କାହିଁକି କହିବି? ଆପଣମାନଙ୍କର କଥାବାର୍ତ୍ତାରେ ମୋତେ ଯାହା ଲାଗୁଛି, ତପସ୍ୟା ଆପଣଙ୍କ କଥା ନିଶ୍ଚୟ ଶୁଣିଛି। ତାହେଲେ ସେ ତ ଘର ଛାଡ଼ି ଯିବା ଝିଅ ନୁହଁ। ବିଚାରୀ ବାର ଦ୍ୱାର ବୁଲି ବୁଲି ଶେଷରେ ଆସି ନିଜ ଘରେ ଆଶ୍ରୟ ନେଇଥିଲା, ସେଠୁ ବି ବାହାରି ଗଲା। ଆପଣମାନେ ବ୍ୟସ୍ତ ହୁଅନ୍ତୁ, ତପସ୍ୟାକୁ ମୁଁ ଯେତିକି ଜାଣିଛି, ଆଦ୍ୟାଶା ଯେତେବେଳେ ଜେଲରେ ଅଛି ତାର କେସ୍ ଚାଲିଛି, ତପସ୍ୟା ସହ ଛାଡ଼ି କୁଆଡ଼େ ବି ଯିବନି। କାହିଁକିନା ତା ମନ ନିଶ୍ଚୟ ସନ୍ଦେହ ଥିବ, ଯେଉଁ ସବୁ ଘଟଣା ଘଟିଲା ତାର ପ୍ରକୃତ ଆସାମୀ କିଏ, ତାକୁ ଖୋଜି ବାହାର ନକଲା ପର୍ଯ୍ୟନ୍ତ ସେ ସହର ଛାଡ଼ି କୁଆଡ଼େ ବି ଯିବନି। ଠିକ୍ ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି ସେ କୁଆଡ଼େ ଗଲା। ଆସୁଛି। ନାଇଁ ବାପା, ମୁଁ ଚାରିଆଡ଼େ ଖୁସି ହେଲିଣି, ହେଲେ ତପସ୍ୟା କେଉଁଠି ମିଳୁନି? ମୁଁ ବି ଚାରିଆଡ଼େ ଖବର ନେଲିଣି,
କିଛି ସନ୍ଧାନ ମିଳୁନି। ତପସ୍ୟା କ'ଣ ଝିଅଟାକୁ ନେଇ କୁଆଡ଼େ ଚାଲିଗଲା? ବାପା ମୋତେ ବି ସେ କଥା ଆଶ୍ଚର୍ଯ୍ୟ ଲାଗୁଛି। ଯାହାକୁ ଯେତେ ପଚାରିଲେ ବି କେହି ବି କହିପାରୁନାହାନ୍ତି ତପସ୍ୟା କୁଆଡ଼େ ଯାଇଛି। ବସ୍ ଷ୍ଟାଣ୍ଡ, ଅଟୋ ଷ୍ଟାଣ୍ଡ, ଷ୍ଟେସନ ସବୁଠି ସମସ୍ତଙ୍କୁ ପଚାରିଲେ ହେଲେ କେହି ବି କହିପାରୁନାହାନ୍ତି। ମୋତେ ବେଶୀ ବ୍ୟସ୍ତ ଲାଗୁଛି, ନାତୁଣୀଟା ତା ସାଙ୍ଗରେ ଅଛି। କି ବେଳାଟାରେ ସେ ନାତୁଣୀଟା ଜନ୍ମ ହେଇଥିଲା କେଜାଣି, ନା ଏଠି ରହିପାରୁଛି ନା ସେଠି ଶାନ୍ତିରେ ରହିପାରୁଛି। ତପସ୍ୟା କାହିଁକି ସେ ପିଲାଟାକୁ ଏମିତି କରୁଛି ମୁଁ କିଛି ବୁଝିପାରୁନି। ସେ ଆମକୁ ସେ ପିଲା ଦେଇଦିଅନ୍ତା ହେଲେ ତାପରେ ତା ଇଚ୍ଛା, ସେ ଯୁଆଡ଼େ ଯାଉଛି ଯାଉ। ସେ ତ ତୋ ନାତୁଣୀକୁ ତତେ ଦବାକୁ ଆସିଥିଲା, ତୁ ରଖିଲୁନୁ କାହିଁକି? ମୋର ରଖିବାକୁ ଇଚ୍ଛା ଥିଲା ହେଲେ ତୋ ବାପା କିଛି କହିଲେନି। ଭାଇ କି ଅଜଙ୍କୁ ଠାକୁଛ? ଛୋଟ ଛୁଆଟା ମାଆକୁ ଛାଡ଼ି ରହିଥାନ୍ତା କେମିତି, ମଲିଥାନ୍ତା କେମିତି? ଦିଆଡ଼ୁ କଥା କହିଲେ କେମିତି ହବ? ଠାକୁର କରନ୍ତୁ ଭଲରେ ଭଲରେ ଫେରି ଆସୁ, ମୁଁ ଯାଏ ମୋ ନାତୁଣୀକୁ ତାଠୁ ନେଇ ଆସିବି। ଆପଣ ଯିବା ଦରକାର ନାହିଁ। ଏବେ ତାର ସବୁ ଦାୟିତ୍ୱ ଆପଣଙ୍କର। ତୁଳସୀ ଛୋଟ ପିଲାଟା, ତାର ସବୁ ଦାୟିତ୍ୱ ନବ କିଏ? ତାକୁ ସମ୍ଭାଳିବ କିଏ? ତାଛଡ଼ା ତମେ ତ କହିଦେଲେ ତୁଳସୀ ଏଠି ରହିଯିବନି। କହିବା ସହଜ ହେଲେ ରଖିବା ବଡ଼ କଥା। ସେମିତି କହିଲେ କେମିତି ହବ? ଏ ଘର ତାର, ତମେ ତାର ବାପା, ଆଉ ମଉସା ମାଉସୀ ତାର ଜେଜେବାପା ଜେଜେମା, ତେଣୁ ସେ ଘର ଛାଡ଼ି ବାହାରେ ମୋ ପାଖରେ କାହିଁକି ରହିବ? ମୁଁ ତାର କିଏ? ମୁଁ ତାକୁ ଜନ୍ମ ଦେଇଥିଲି, ତମେ ହେଉଛ ତାର ବାପା, ଆଉ ପ୍ରକୃତରେ ତ ସେ ତମ ଝିଅ। ତେଣୁ ମୁଁ ତମ ଝିଅକୁ ତମକୁ ଦେବାକୁ ଚାହୁଁଛି। ମୁଁ ତାକୁ ରଖିପାରିବିନି, ମୋ ପାଖରେ ରହିଲେ ତାର ଭବିଷ୍ୟତ ନଷ୍ଟ ହୋଇଯିବ। ତା ଜୀବନ ନଷ୍ଟ ହୋଇଯିବ, ସେ ତପସ୍ୟା ଭଳି ଦ୍ୱିତୀୟ ତପସ୍ୟା ହୋଇଯିବ। ହେଲେ ମୁଁ ତାକୁ ମୋ ଭଳି କରିବାକୁ ଚାହୁଁନି। ତା ପୂର୍ବରୁ ତମେ ତମ ଝିଅକୁ ତମ ପାଖରେ ରଖି ତାକୁ ଭଲ ମଣିଷଟେ କର। ନିଅ ତମ ଝିଅକୁ ନିଅ। ନିଅନ୍ତୁ, ଆପଣଙ୍କ ନାତୁଣୀକୁ ନିଅନ୍ତୁ। ଆପଣ ନିଅନ୍ତୁ, କେହି ନ ନେଲା ବେଳକୁ ଆପଣ ତ ଆପଣଙ୍କ ନାତୁଣୀକୁ ନିଅନ୍ତୁ। ଏଇ ତ କିଛି ସମୟ ଆଗରୁ ଆପଣ ଆପଣଙ୍କ ନାତୁଣୀକୁ ଆଣିବା ପାଇଁ ବ୍ୟସ୍ତ ହୋଇ ପଡ଼ୁଥିଲେ, ଏବେ ନିଅନ୍ତୁ, ଆପଣଙ୍କ ନାତୁଣୀ ତ ଆପଣଙ୍କ ପାଖରେ ଅଛି, ନିଅନ୍ତୁ, ଧରନ୍ତୁ। ମୁଁ ବୁଝିପାରୁନି ଆପଣମାନେ କେହି କାହିଁକି ଏ ଝିଅକୁ ନେଉନାହାନ୍ତି, କାହିଁକି ମୋତେ ଋଣୀ କରି ରଖିବାକୁ ଚାହୁଁଛନ୍ତି? ମୁଁ ଆଉ ପାରୁନି, ଏ ଝିଅର ବୋଝ ମୁଁ ବୋହିପାରୁନି। ମୁଁ ଗୋଟେ ମଣିଷ ହୋଇ କେତେ ଆଉ ବୋଝ ବୋହିବି? ଆଜି ପର୍ଯ୍ୟନ୍ତ ମୁଁ ଖାଲି ଅନ୍ୟର ବୋଝ ବୋହି ଚାଲିଛି, ହେଲେ ଆଉ ନୁହଁ।
ମୋତେ ଏଥିରୁ ମୁକ୍ତି ଦରକାର। ମୁଁ ମୁକ୍ତି ଚାହେଁ। ଅନ୍ୟର ବୋଝ ବୋହି ବୋହି ମୁଁ ଥକି ଗଲିଣି। ମୁଁ ତୁଳସୀଠୁ ମୁକ୍ତି ଚାହେଁ, ନଚେତ ତା ବାସ୍ନାରେ ମୁଁ ପାଗଳ ହୋଇଯିବି। ତା ଛୁଆରେ ମୋର ବାକି ଥିବା ତପସ୍ୟା ଭାଙ୍ଗିଯିବ। ତା ମା ଡାକରେ ତା ପ୍ରତି ମୋର ଆହୁରି ସ୍ନେହ ମମତା ବୋହିଯିବ। ମୁଁ ଚାହେଁ ତୁଳସୀ ମୋଠୁ ଦୂରେଇ ଗଲେ ତୁଳସୀ ଗଛ ପରି ସେ ପବିତ୍ର ହୋଇ ରହିବ। ମୋ ଭଳି ପାପୀର ଛାଇ ତା ଉପରେ ପଡ଼ିବା ଉଚିତ ନୁହଁ। ତୁ ଯଦି ନିଜକୁ ପାପି ବୋଲି ଭାବୁଥାଉ, ତାହେଲେ ତୁଳସୀର ଛାଇ ତୋ ଉପରେ ପଡ଼ିଲେ ତୁ ତ ପବିତ୍ର ହୋଇଯିବ। ନା ନା, ମୁଁ ପବିତ୍ର ହେବାକୁ ଚାହେଁନି। ମୁଁ ତୁଳସୀଠୁ ଦୂରେଇ ଯିବାକୁ ଚାହେଁ। କୁଆଡ଼େ ଯିବୁ? ମୋର ଯୁଆଡ଼େ ଇଚ୍ଛା। ନା, ତମେ କୁଆଡ଼େ ବି ଯାଇପାରିବନି। ତମେ ମୋତେ ବାରଣ କରିବାକୁ କି? ମୁଁ କିଏ? ତମେ କ'ଣ ଜାଣିନ? ଜାଣେ, ମୋ ଭଳି ଗୋଟେ ସରଗଟେଡ୍ ମଦର ସନ୍ତାନର ତମେ ହେଉଛ ବାପା। ତା ଛଡ଼ା ମୋ ପାଖରେ ତମର କୌଣସି ପରିଚୟ ନାହିଁ। ତପସ୍ୟା, ମୁଁ ଆଉ ପାଗଳି ହିଁ ନାହିଁ ଅମିତ। ଯିଏ ମୋତେ ଯେମିତି ନଚିବ ମୁଁ ସେମିତି ନାଚିବି। ଏ ଦୁନିଆରେ କେମିତି ଏକୁଟିଆ ବଞ୍ଚିବାକୁ ହୁଏ ମୁଁ ଶିଖିସାରିଛି। ତେଣୁ ଆମ ଭିତରେ ଥିବା ପୁରୁଣା ସମ୍ପର୍କକୁ ନେଇ ତମେ ଯଦି ମୋ ଉପରେ ଅଧିକାର ସାବ୍ୟସ୍ତ କରିବାକୁ ଚାହୁଁଛ, ସେଇଟା ତମର ଭୁଲ ଧାରଣା। ଏବେ ମୋ କଥା ଚିନ୍ତା ନ କରି ଆଦ୍ୟାଶା କଥା ଚିନ୍ତା କର, କାରଣ ସେ ତମ ସ୍ତ୍ରୀ, ତାକୁ ଭଲରେ ରଖିବା ତମ କର୍ତ୍ତବ୍ୟ। ଆଉ ତମ ଝିଅକୁ ଭଲ ମଣିଷଟେ କରିବା ତମ ଦାୟିତ୍ୱ। ଆଉ ତମେମାନେ ଯଦି ଏ ଝିଅକୁ କେହି ନ ରଖ, ମୁଁ ତାକୁ ଏଇଠି ବସେଇ ଚାଲିଯିବି।